ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନାଇବା ସିମେଇ ଶାଗୁଦାନା କ୍ଷୀରି। ସେଥିପାଇଁ ପ୍ରଥମେ କଡ଼ାଇରେ କିଛି ଘିଅ ପକାଇ ସେଥିରେ କିଛି କାଜୁ ଏବଂ କିସମିସ୍ ପକାଇ ତାକୁ ଭଲସେ ଭାଜି ନେବା। ଏହା ଭାଜି ହୋଇଗଲେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। କଡ଼େଇରେ 1 ଚାମଚ ଘିଅକୁ ଭଲସେ ପକାଇଦେବା ଏବଂ ସେଥିରେ 1 କପ୍ ସିମେଇକୁ ବି ପକାଇଦେବା ଏବଂ 1 କପ୍ ଶାଗୁଦାନା, ଯାହାକୁ କି ଆମେ ସକାଳୁ ଭିଜାଇକି ରଖିଥିଲେ, ତାହାକୁ ପକାଇ କଡ଼େଇରେ ଭଲସେ ଏହାକୁ ଭାଜି ନେବା ଏବଂ ସେଥିରେ କିଛି କ୍ଷୀରକୁ ଦେଇଦେବା ଏବଂ ସେଥିରେ ଚିନି 2 ଚାମଚ ଏବଂ ହାଫ୍ ଚାମଚ ଲୁଣ। ଯେତେବେଳେ ଏହା ଫୁଟିକି ଗୋଲ୍ଡେନ୍ କଲର୍ ଟାଇପ୍ର ହୋଇଯିବ, ସେଥିରେ ଆମେ ଭାଜିକି ରଖିଥିବା କାଜୁ ଏବଂ କିସମିସ୍କୁ ପକାଇ ନେବା। ଏହାକୁ ଭଲସେ ଫେଣ୍ଟି ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମ ସିମେଇ ଶାଗୁଦାନା କ୍ଷୀରି। ଏହାକୁ ଥରେ ଘରେ ବନାନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା।